ନମସ୍କାର। ଆଜି ବିଶ୍ୱ ଏକ ଅଭାବନୀୟ ପରିସ୍ଥିତିରେ ପହଞ୍ଚିଛି। କରୋନା ଭାଇରସ୍ ନାମକ ଏକ ବୈଶ୍ୱିକ ମହାମାରୀ ମାନବ ଜାତିକୁ ସଙ୍କଟରେ ପକାଇଛି। କାଲି ଠିକ୍ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଲ୍ଲେଖ କଲେ, ଇଏ ବିଶ୍ୱଯୁଦ୍ଧଠୁ ବି ଆହୁରି ଭୟଙ୍କର ସ୍ଥିତିରେ ଆମ ସମସ୍ତଙ୍କୁ ପହଞ୍ଚାଇଛି। ଏ ପ୍ରକୃତିର ଯୋଜନାକୁ ଆମେ ସମସ୍ତେ ମିଶିକି ସାମ୍ନା କରିବାର ସମୟ ଆସିଛି। ଏ ଭିତରେ ଭାରତ ସରକାର ଆଉ ଓଡ଼ିଶା ସରକାର ଅନେକ ଗୁଡ଼ିଏ ସକାରାତ୍ମକ ପଦକ୍ଷେପ, ଗୁଡ଼ିଏ ସ୍ୱାସ୍ଥ୍ୟଜନିତ ପଦକ୍ଷେପ, ପ୍ରିଭେଣ୍ଟିଭ ମେଜର ସବୁ ନେବା ଆରମ୍ଭ କରିଛନ୍ତି। ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟିଏ ନିବେଦନ କରିବା ପାଇଁ ଚାହୁଁଛି, ଭୟଭୀତ ନ ହୋଇକି ସମସ୍ତେ ମିଶିକି ୟାକୁ ସାମ୍ନା କରିବା ପାଇଁ ପଡ଼ିବ। ସରକାରର ସହଯୋଗୀ ଭାବେ ଉଲ୍ଟା ସରକାର ଆପଣମାନଙ୍କର ସହଯୋଗୀ ଭାବେ ୟାକୁ ସାମ୍ନା କରିବାର ଏକ ବ୍ୟାପକ ଜନ ସଚେତନତା ଆରମ୍ଭ କରିବା ପାଇଁ ପଡ଼ିବ। ଦୁଇ ତିନିଟି ଛୋଟ ଛୋଟ ଜିନିଷରେ ଆମ ସମସ୍ତଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆମ ପରିବାରରୁ, ଆମ ଜାଣତରେ ଯେଉଁମାନେ ବିଦେଶରୁ ଏ ଭିତରେ ଆସିଛନ୍ତି, ସମସ୍ତଙ୍କୁ ସରକାରୀ ବ୍ୟବସ୍ଥାରେ ପଞ୍ଜୀକରଣ କରିବା। ଆମ ରାଜ୍ୟରେ ବି ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ ହୋଇଛି। ସମସ୍ତେ ଏଥିରେ ରେଜିଷ୍ଟ୍ରେସନ କରିବା, ସରକାରକୁ ସୂଚିତ କରିବା। ଯଦି ତାଙ୍କର କୌଣସି ପଜିଟିଭ ଟେଷ୍ଟ ବାହାରିଲା, ସରକାର ଉଚିତ ମନେ କଲେ, ଘବରାଇବାର କୌଣସି ଆବଶ୍ୟକତା ନାହିଁ। ସରକାର ଯଦି ଉଚିତ ମନେ କଲେ, ବିଶେଷଜ୍ଞମାନେ, ଡାକ୍ତରମାନେ ଯଦି ଉଚିତ ମନେ କଲେ, ତାଙ୍କୁ ସେମାନେ ଟେଷ୍ଟ କରିବେ। ଟେଷ୍ଟ କଲାପରେ ଯେଉଁଟା ପରାମର୍ଶ ଦିଆଯିବ ସେ ଅନୁସାରେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। କେବଳ ବିଦେଶରୁ ଆସିଥିବା ବନ୍ଧୁ ନୁହନ୍ତି, ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ବି ଇଏ ପରିଧିରେ ଅଣାଯାଉଛି। ତାଙ୍କୁ ବି ବିଶେଷଜ୍ଞଙ୍କ ପରାମର୍ଶ ଭିତରକୁ ଆଣିବା ଦରକାର। ଇଏ ପ୍ରଥମ କାମ। ଦ୍ୱିତୀୟ କାମ, କୌଣସି ଭିଡ଼ଭାଡ଼ ଅଞ୍ଚଳକୁ ନ ଯିବା, ୟାକୁ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଧାର୍ମିକ ଜାଗରଣ ହେଉ, ସାମାଜିକ ଜାଗରଣ ହେଉ, ଯଦି ବାହାଘର ଇତ୍ୟାଦି ବି ଏ ଭିତରେ ଅନିବାର୍ଯ୍ୟ ଅଛି, ତାକୁ ଯେତେ କମ୍ ଆକାରରେ କରାଯାଇପାରିଲେ ଭଲ, କିଛି ଦିନ ଘୁଞ୍ଚେଇ ଦେଇପାରିଲେ ଭଲ। କୌଣସି ଭିଡ଼ଭାଡ଼, ମାନେ ସଂକ୍ରମଣର ଗୋଟିଏ ମୂଳ କାରଣ ହେଲା ଭିଡ଼ଭାଡ଼ ହେବା ଅଞ୍ଚଳ, ଭିଡ଼ ମାନେ ଗହଳି ହେବା ଅଞ୍ଚଳରେ, ଗହଳ ଜନଗହଳି ହେବା। ଏଥିରୁ ସମସ୍ତେ ଆମେ ନିଜକୁ ନିବୃତ୍ତ ରଖିବା, ସାଙ୍ଗସାଥି ସହଯୋଗୀମାନଙ୍କୁ, ଆତ୍ମୀୟମାନଙ୍କୁ ଏଥିରୁ ନିବୃତ୍ତ କରାଇବା, ୟା ପାଇଁ ଏକ ସକାରାତ୍ମକ ଜନଜାଗରଣ ତିଆରି କରିବା। ତୃତୀୟ କାମ ହେଲା, ଯେଉଁମାନଙ୍କର ଟିକେ ବି ଲକ୍ଷଣ ଦେଖାଯାଉଛି, ଜ୍ୱର, ଖାସ, ଥଣ୍ଡା କିମ୍ବା ଦେହ ହାତ ଘୋଳା ବିନ୍ଧା କରିବା, ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା। ଆଜି ଆମ ଦେଶରେ ବିଶେଷ କରିକି ଚିକିତ୍ସା ପରିବାର, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ କିମ୍ବା ପାରାମେଡ଼ିକାଲର ଅନ୍ୟାନ୍ୟ ଭାଇ ଭଉଣୀମାନେ ହୁଅନ୍ତୁ, ଏମାନେ ଦେଶ ତମାମ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ନିର୍ଭୀକ ଭାବେ ପରିଶ୍ରମ କରୁଛନ୍ତି ୟାଙ୍କୁ ସହଯୋଗୀ ହେବା। ଭିଡ଼ ଆଜି ବଢ଼ିଛି ମେଡ଼ିକାଲରେ, ଅନ୍ୟାନ୍ୟ ଚିକିତ୍ସା ପାଇଁ ଆମେ ଯଦି ଘରେ ରହିକି ପରାମର୍ଶ କରିକି ଚିକିତ୍ସାର ସମାଧାନ କରିପାରିବା, ଆମେ ଡାକ୍ତରଖାନାକୁ ନଗଲେ ଭଲ, କାରଣ ଡାକ୍ତରଖାନାରେ ଇଏ ସମ୍ପର୍କରେ ଭିଡ଼ ଅଧିକା ରହିବା ସ୍ୱାଭାବିକ। ଏ ପାଇଁ ଡାକ୍ତରଖାନାକୁ ବି କମ୍ ଭିଡ଼ କରାଇବା, ଏଇଟା ବି ଗୋଟେ ଆମମାନଙ୍କର ଦାୟିତ୍ୱ। ସାମୂହିକ ଭାବେ ଯେଉଁ ସୂଚନା ସବୁ ଦିଆଯାଉଛି, ଯେଉଁଭଳିଆ ଭାବେ ଗତକାଲି ପ୍ରଧାନମନ୍ତ୍ରୀ ଦେଶକୁ ଆହ୍ୱାନ କଲେ ଯେ ଆମେ 22 ମାର୍ଚ୍ଚ ଦିନ, ରବିବାର ଦିନ, ଜନତା କର୍ଫ୍ୟୁ କରିବା, 7:00 ରୁ 9:00 ପର୍ଯ୍ୟନ୍ତ ବହୁତ କିଛି ଜରୁରୀ କାମ ନଥିଲେ ଆମେ ଘରେ ରହିବା, ନିଜ ଘରେ ରହିବା, ୟାକୁ ଜନତା କର୍ଫ୍ୟୁ କୁହାଯାଇଛି। ଇଏ ସଂଯମତା ଆଚରଣ ପାଇଁ କୁହାଯାଇଛି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଇଏ ଅପିଲକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମର୍ଥନ କରିଛନ୍ତି। ଏଇଟା ଗୋଟିଏ ସାମାଜିକ ପ୍ରସଙ୍ଗ, ଆମ ସମସ୍ତଙ୍କୁ, ଦଳ, ମତ, ସମାଜ, ସଂଗଠନ, ଧର୍ମ, ଜାତି ନିର୍ବିଶେଷରେ ଆମ ସମସ୍ତଙ୍କୁ ଆମ ରାଜ୍ୟକୁ ସୁରକ୍ଷିତ କରିବା ପାଇଁ ପଡ଼ିବ, ଆମ ଦେଶକୁ ସୁରକ୍ଷିତ କରିବା ପାଇଁ ପଡ଼ିବ, ଆମେ ସମସ୍ତେ ମିଶିକି ମାନବ ଜାତିକୁ ସୁରକ୍ଷିତ କରିବା ପାଇଁ ପଡ଼ିବ। ଆଜି ପ୍ରଧାନମନ୍ତ୍ରୀ ନେତୃତ୍ୱ ନେଇଛନ୍ତି, ସାର୍କ ଦେଶଗୁଡ଼ିକରେ କେଉଁଭଳିଆ ଭାବେ ୟାକୁ ସାମ୍ନା କରାଯିବ, ସାର୍କ ଦେଶ ସମସ୍ତେ, ଆମର ରାଜନୈତିକ ଅସହମତି ଥିବା ପରେ ବି ଆଜି ଆମେ ସମସ୍ତେ ଏ ବିଷୟରେ ସହମତ ହୋଇଛନ୍ତି, ଆମେ ଆମର ଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ଅଛି। ତେଣୁ ଆମେ ସମସ୍ତେ ଏଥିରେ ସହଯୋଗୀ ହେବା,
ଆଉ ଗୋଟିଏ କଥା ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି, ଯେଉଁ ବନ୍ଧୁମାନେ ଏ କାମକୁ ନେତୃତ୍ୱ ନେଉଛନ୍ତି, ବିଶେଷ କରିକି ଚିକିତ୍ସକ ଭାଇ ଭଉଣୀମାନେ, ପାରାମେଡ଼ିକାଲ୍ସର ଭାଇ ଭଉଣୀମାନେ, ନର୍ସ କମ୍ପାଉଣ୍ଡର ଭାଇ ଭଉଣୀମାନେ, ଏମାନଙ୍କ ଉଦ୍ଦେଶ୍ୟରେ 22 ତାରିଖ ସନ୍ଧ୍ୟା 5ଟା ବେଳେ 5 ମିନିଟ୍ ପାଇଁ ଘଣ୍ଟନାଦ କରିକି, ଶଙ୍ଖନାଦ କରିକି, କରତାଳି ଦେଇକି, ହରିବୋଲ ଦେଇକି, ହୁଳହୁଳି ଦେଇକି ୟାଙ୍କୁ ଆମେ ପ୍ରୋତ୍ସାହିତ କରିବା, ୟାର ଗୋଟିଏ ନୂଆ ନବଜାଗରଣ କାମ ଆମେ ଆରମ୍ଭ କରୁ। ଏ ଭିତରେ ମୁଁ ଓଡ଼ିଶା ସରକାରଙ୍କ ପ୍ରସ୍ତୁତିକୁ ବି ଦେଖୁଥିଲି, ବହୁତ ଉଚିତ ଆଉ ବହୁତ ଭଲ ବ୍ୟବସ୍ଥା ଓଡ଼ିଶାରେ ବି ଆରମ୍ଭ କରାଯାଇପାରିଛି। ଯେଉଁ ଗୋଟିଏ ବଡ଼ ମେଗା ମେସିନ୍ ସମ୍ପର୍କରେ 2 ଦିନ ତଳେ ଆମେରିକାର ରାଷ୍ଟ୍ରପତି ମାନ୍ୟବର ଡୋନାଲ୍ଡ ଟ୍ରମ୍ପ ଉଲ୍ଲେଖ କଲେ, ସୁଖଦ ସଂଯୋଗ ମହାପ୍ରଭୁ ଜଗନ୍ନାଥଙ୍କର ପୂର୍ବ ଯୋଜନାରୁ ସେଭଳିଆ ଗୋଟିଏ ମେସିନ୍ ଓଡ଼ିଶାରେ ବି ଅଛି, ICMR ଭୁବନେଶ୍ୱର ସେଣ୍ଟର ଏଭଳିଆ ଅଛି। ମୋତେ ଗତକାଲି ICMR ପ୍ରମୁଖ ମାନ୍ୟବର ଭାର୍ଗବ, ବଳରାମ ଭାର୍ଗବ ମୋତେ ଏ ବିଷୟରେ ସୂଚିତ କଲେ। ମୁଁ ବହୁତ ଆନନ୍ଦିତ ହେଲି, ବହୁତ ଆଶ୍ୱସ୍ତ ହେଲି, କମ୍ ସେ କମ୍ ଆମ ରାଜ୍ୟରେ ଏଭଳିଆ ଗୋଟିଏ ଚିକିତ୍ସା ବ୍ୟବସ୍ଥା ଆଜି ଉପଲବ୍ଧ ଅଛି। ଡରିବାର କୌଣସି କାରଣ ନାହିଁ, ୟାକୁ ସାମ୍ନା କରିବା ପାଇଁ ପଡ଼ିବ, ସାହସର ସହିତ ସାମ୍ନା କରିବା ପାଇଁ ପଡ଼ିବ, ମିଶିକି ସାମ୍ନା କରିବା ପାଇଁ ପଡ଼ିବ। ଆମେ ସମସ୍ତେ ଏକାଠି ହେଇକି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଅଛି, ତାଙ୍କ ଆଶୀର୍ବାଦରେ ଆମେ ଆମ ରାଜ୍ୟକୁ, ଆମ ପରିବାରକୁ, ଆମ ସମାଜକୁ, ଆମ ଦେଶକୁ, ବିଶେଷ କରିକି ବୟସ୍କ ଲୋକମାନଙ୍କୁ, ଯେଉଁମାନେ 60ରୁ ଅଧିକା ବୟସରେ ଅଛନ୍ତି, ସମସ୍ତଙ୍କ ପ୍ରତି ଆମେ ସମସ୍ତେ ଅଧିକା ଯତ୍ନଶୀଳ ହେବା। ସମାଜର ଆମେ ତ ଯେଉଁମାନେ ଜଣାଶୁଣା ପଢ଼ା ଲେଖା ଲୋକମାନେ ନିଜକୁ ସମ୍ଭାଳିବାର କାମ କରୁଛନ୍ତି, କିନ୍ତୁ ଯେଉଁମାନେ ଏସବୁ ସମ୍ପର୍କ ଏଠୁ ଟିକିଏ ଅଜ୍ଞାନ ଅଛନ୍ତି, ବିଶେଷ କରିକି ଗରିବ ଲୋକମାନଙ୍କୁ, ଆମ ଘରେ କାମ କରୁଥିବା, ଆମ ସାହି ପଡ଼ିଶା, ଆମ ଗାଁ, ଆମର ଅଞ୍ଚଳରେ ଥିବା ଏ ସମାଜର ଲୋକମାନଙ୍କୁ ବିଶେଷ ଯତ୍ନ ନେବାର ଆମ ସମସ୍ତଙ୍କର ଦାୟିତ୍ୱ। ଅତ୍ୟାବଶ୍ୟକ କାମ ନଥିଲେ ଆମେ କେହି ବାହାରକୁ ଆସିବା ଉଚିତ ନୁହେଁ, କିନ୍ତୁ ଏ ଭିତରେ ମୁଁ ଯୁବକମାନଙ୍କୁ ବିଶେଷ ଅନୁରୋଧ କରୁଛି, ରାଜନୀତିକ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି, ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ନିହାତି ଆବଶ୍ୟକତା ରଖୁଥିବା ସରକାରୀ ଅଧିକାରୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମେ ଦାୟିତ୍ୱରୁ ସମସ୍ତେ ମୁହଁ ନ ମୁଡ଼ିକି ୟାକୁ ସାମ୍ନା କରିବା ଦରକାର। ମହାପ୍ରଭୁ ଜଗନ୍ନାଥ ଆମ ଉପରେ ଆଶୀର୍ବାଦ ରଖି ଆସିଛନ୍ତି, ଆଗାମୀ ଦିନ ବି ରଖିବେ, ଏବେ ବି ଅଛି। ଆମେ ସମସ୍ତେ ମିଶିକି ଏ ବୈଷୟିକ ମହାମାରୀକୁ ଦୃଢ଼ତାର ସହ ସାମ୍ନା କରିବା, ଆଜି ଦିନରେ ଏହା ହିଁ ଆମେ ସଂକଳ୍ପନା କରୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।